ଶରୀରଟାକୁ ଲଗେଇଦବ ନା, ସେତେବେଳେ ତାର ଆନନ୍ଦ ହିଁ ଆନନ୍ଦ। ଆତ୍ମା ନିବେଦନ ତୁୟା ପଦ କରି ହୋଇନୁ ପରମ ସୁଖୀ। ଦୁଃଖ ଦୂରେଇ ଗଲା, ଚିନ୍ତା ନ ରହିଲା, ଚଉଦିଗ ଆନନ୍ଦ ଦେଖି। ଯେତେବେଳେ ସେ ଶରୀରକୁ ଭଗବାନ ସେବା ଲଗେଇଦବ, ତାର ମନକୁ ସତତ କୀର୍ତ୍ତୟନ୍ତ ମା, ସତତ ଭାବରେ ଯଦି ଭଗବାନ କୃଷ୍ଣ ଭଜନ କରିବ, ସେତେବେଳେ କଣ ହବ ନା ଆତ୍ମା ନିବେଦନ, ଯଦି ଆତ୍ମା ନିବେଦନ ଭଗବାନଙ୍କ ପାଦ ପଦ୍ମରେ ସେ କରିଦବ। ଆତ୍ମା ନିବେଦନ ତୁୟା ପଦେ କରି ହୋଇନୁ ପରମ ସୁଖୀ। ଯେତେବେଳେ ବ୍ୟକ୍ତି ଆତ୍ମା ନିବେଦନ ଭଗବାନ ପାଦ ପଦ୍ମରେ କରିଦବ, ସେତେବେଳେ ସେ ପରମ ସୁଖୀ ହେଇଯିବ। ଆଉ ତାପରେ ପୁଣି କଣ କହୁଛନ୍ତି ନା ଦୁଃଖେ ଦୂରେଇ ଗଲା, ଚିନ୍ତା ନ ରହିଲା, ଚଉଦିଗେ ଆନନ୍ଦ ଦେଖି। ଆଉ ଦୁଃଖ, ଆମର ଯୋଉ ମନ ଦୁଃଖ ଅଛି ନା, ଏ ଦୁଃଖ ସବୁ ଦୂର ହେଇଯିବ। ଦୁଃଖ ଦୂରେଇ ଗଲା, ଚିନ୍ତା ନ ରହିଲା, ଚଉଦିଗେ ଆନନ୍ଦ ଦେଖି। ତ ଯଦି ସେ ଭଗବାନ ସେବା ନ କରୁଛି, ଭଗବାନ କୀର୍ତ୍ତନ ଭଜନ ନ କରୁଛି, ତାହେଲେ ସେ ଦୁଃଖ ହିଁ ପାଇବ। ସଂସାର ହିଁ ଦୁଃଖାଲୟମ୍ ଅଶାଶ୍ୱତମ୍ ନପ୍ନି ମହାତ୍ମାନମ୍ ସଂସିଦ୍ଧି ପରମାଗତା। ଏ ସଂସାର ହଉଛି ଦୁଃଖର ଘର। ଆଉ ଦୁଃଖର ଘରେ ଆମେ ସୁଖ କେମିତି ପାଇବା? ଯେତେବେଳେ ସେ ଭଗବାନଙ୍କର ପାଦ ପଦ୍ମରେ ଶରଣାଗତ ହେଇଯିବ, ଭଗବାନ ସେବା କରିବ, ସେତେବେଳେ ସେ ଦୁଃଖ ସାଗରରୁ ମୁକ୍ତି ହେଇଯିବ।